ନାଇଁ ସେଥିରେ ମୁଁ ଯେମିତି କହିଛି ବନ୍ଦ କରିବା ନ କରିବା ସେଇଟା ହେଉଛି ସର୍ଭେଲାନ୍ସ ଆମର ଜାରି ରଖିଲେ ସିମ୍ପ୍ଟୋମେଟିକ୍ ଭିତରୁ ସର୍ଭେଲାନ୍ସ ଜାରି ରଖିବା, ଜାରି ରଖିଲେ ସେଇ ଯେଉଁ ପ୍ରୋସେସ୍ରେ ଚାଲିଛି ସେ ପ୍ରୋସେସ୍ରେ ଚାଲିବ। ତ ଯଦି ସର୍ଭିଲାନ୍ସ ପୂର୍ବରୁ ବି ଆମେ ଜାରି କରିଥିଲେ ଫାର୍ଷ୍ଟ ୱେଭ୍ ବେଳେ ସେକେଣ୍ଡ ୱେଭ୍ ବେଳେ ବି, କିନ୍ତୁ ଦେଖାଗଲା କି ବାହାର ଯେଉଁ ନା, ମୁଁ ସେ ୱେଭ୍କୁ ଯିବିନି। ଆମେ ଜାଣିଛେ ଆମର ପର୍ସିଷ୍ଟାନ୍ସ ଇନଫେକ୍ସନ୍ ଅଛି, ଯଦିଓ ଡିଭିଏସନ୍ ବେଶୀ ନାହିଁ, ଗୋଟେ ଫ୍ଲାଟ୍ ଇଏରେ ରହୁଛି, କିନ୍ତୁ ଆମର ଯେଉଁ ଜିନିଷଟା ମୁଁ ଆଗରୁ ବି କହିଆସିଛି, ଭ୍ୟାକ୍ସିନେସନ୍ ଜାରି ରଖିବା, ତା ସାଙ୍ଗେ ସର୍ଭେଲାନ୍ସ ବି ଜାରି ରଖିବା। ଯଦି କିଛି ଦରକାର ପଡ଼େ ସର୍ଭେଲାନ୍ସ ଦୃଷ୍ଟିରୁ ଆଉ କିଛି ଆକ୍ଟିଭିଟି ବଢ଼େଇବାକୁ, ସେ ବଢ଼େଇବା, ସେ ବିଚାର କରିବେ, ସରକାରଙ୍କ ପାଖରେ ଇନପୁଟ୍ ହେଲେ ସରକାର ବିଚାର କରିବେ। ସାର୍ ଆଉ ଗୋଟେ ସଂକ୍ରମଣ କଥା ଯଦି ଆମେ ଦେଖିବା, ଯେ ଯେଉଁମାନେ ଟୀକା ନେଉଛନ୍ତି ପ୍ରଥମ ଡୋଜ୍ ଟୀକା ନେବା ପରେ ସଂକ୍ରମିତ ହେଉଛନ୍ତି, ଦ୍ୱିତୀୟ ଡୋଜ୍ ଏମିତିକି ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ବି ସଂକ୍ରମଣର ଅନେକ ଦେଖିବାକୁ ପଡ଼ିଛି କେସ୍, ତ ଏଇଟା କେତେ ଦୂର ସହାୟକ ହେବ? ଯେ ନା ସହାୟକ ନାହିଁ, ଆମେ ସବୁ ଅଛି, ଆମେ ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ ଯେମିତି କହିଲେ ଆମ ବ୍ରେକ୍ଥ୍ରୋ ଷ୍ଟଡ଼ିରେ ଯାହା ଦେଖାଯାଉଛି ବର୍ତ୍ତମାନ, ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି ସେହି ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍। 2 ଯେଉଁମାନେ ସଂକ୍ରମଣ ହେଉଛନ୍ତି ତା ଭିତରୁ ବହୁତ ନଗଣ୍ୟ ମାତ୍ରାରେ ସିରିୟସ୍ ରୋଗୀ ଯାଉଛନ୍ତି, ତେଣୁ ଆମେ ତ ଏଇଟା ଜାଣିଛେ, ଇଟ୍ ଇଜ୍ ଏ ୱେଲ୍ ଏକ୍ସେପ୍ଟେଡ୍ ଫ୍ୟାକ୍ଟ ଯେ କେଉଁ ବି ଭ୍ୟାକ୍ସିନେସନ୍ 100% ପ୍ରୋଟେକ୍ସନ୍ ଦେଉନାହିଁ। ସେଇପାଇଁ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଭ୍ୟାକ୍ସିନ୍ ନେଇଗଲେ ବି ଆମକୁ ଅଲଗା ଯେତିକି ଏପ୍ରୋପ୍ରିଏଟ୍ ବିହେଭିଅର୍ ଅଛି ଆମକୁ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକୁ ସୋର୍ସ ଅଫ୍ ଇନଫେକ୍ସନ୍ ନାକ କନାରେ ଯାଉଛି, ନାକ ପାଟିରେ ଯାଉଛି, ମାସ୍କ ବ୍ୟବହାର କରିବା, ଭିଡ଼ ଜମେଇବା ନାହିଁ, ସବୁ 2 ଯାକ ମିଶିଲେ ହିଁ ଏଫେକ୍ଟିଭଲି ହେବ। ନା ଆମେ ତାପରେ ଦବା, ଇଟ୍ ଇଜ୍ ଏ ଭେରି ସ୍ମଲ୍ ସାଇଜ୍ ଷ୍ଟଡି, ତା ଉପରେ ବର୍ତ୍ତମାନ ବୈଧାନିକ ତଥ୍ୟ ଦେବା ଇଜ୍ ସଫିସିଏଣ୍ଟ ଡାଟା ନୁହଁ। ମୁଁ ତ ବାରମ୍ବାର କହିଛି, ନା ନାଇଁ ଶୁଣନ୍ତୁ, ମୁଁ ବାରମ୍ବାର କହିଛି ତୃତୀୟ ଲହର, ଆମେ ଯେଉଁ ସେକେଣ୍ଡ ଲହରରେ ଅଛେ, ଆମେ ଯଦି କହିବା ଆମେ ସେକେଣ୍ଡ ଲହରରେ ଅଛେ, ତୃତୀୟ ଲହର ଆସିଲେ ଆମର ଯେଉଁଟା ଆକ୍ଟିଭିଟି ନେବା କଥା ନିଆ ହେବ, ବର୍ତ୍ତମାନ ସରକାର ଜାରି କରିଛନ୍ତି ସ୍କୁଲ ଖୋଲା ରହିବ, କେଉଁ କେଉଁ କ୍ଲାସ୍ଟା ଖୋଲିବେ, ତା'ପରେ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ନେଇକରି କାମ କରିବେ, ଦେନ୍ ଇଜ୍ ଏ ଡେଫିନେଟ୍ ଗାଇଡ଼ଲାଇନ୍, ଲେଟ୍ ଅସ୍ ସି। ନା ନା, ଭ୍ୟାକ୍ସିନେସନକୁ ଫୋକସ୍ ଦେବାର ନାହିଁ, ମୁଁ କହିଲି ଆମର ଯଥେଷ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର୍ ଅଛି, ଯେଉଁଟା ଆମର ରୁରାଲରେ ବି କଭର୍ କରୁଛି, ଆମର ଅର୍ବାନରେ ବି କଭର୍ କରୁଛି, ଆମେ ତାକୁ ଦେଖିବା ଯେ ଯେମିତି ଭ୍ୟାକ୍ସିନେସନ୍ ଏଭେଲେବିଲିଟି ଅନୁସାରେ ଆମେ ସବୁ ଜାଗାକୁ ସେଚୁରେଟ୍ କରିବାକୁ ଚାହିଁବା। ନା ନା, ଆମେ ପୁଣି 2 କଥା କହୁଛେ, ଆମେ ଡବଲ୍ କଥା କହିବାନି, ଆମେ ଭ୍ୟାକ୍ସିନେସନ୍ଟା 100% ପ୍ରୋଟେକ୍ସନ୍ ନୁହଁ, ଭ୍ୟାକ୍ସିନେସନ୍ ଇଜ୍ ଏ ମେଥଡ୍ ଫର୍ ପ୍ରୋଟେକ୍ସନ୍, ଏଇଟା 100% ପ୍ରୋଟେକ୍ସନ୍ ଦେଉନି। ବର୍ତ୍ତମାନ ଯେତେବେଳେ ଷ୍ଟଡି ଚାଲିଛି ପେଡିଆଟ୍ରିକ୍ ଏଜ୍ ଗ୍ରୁପ୍ର, ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ୍ ବଡି ଆଲାଉ ନ କରିବ ଆମେ ତ ଦେଇପାରିବାନି। ସାର୍ ସାର୍ ଆଉ ଥରେ ପଚାରିବି, ସାର୍ ଯେଉଁ ପ୍ରଥମ ଡୋଜ୍ ନେବା ପରେ ସଂକ୍ରମଣଟା କମ୍ ରହୁଛି, କିନ୍ତୁ ଦ୍ୱିତୀୟ ଡୋଜ୍ ପରେ ଆମେ ଯେଉଁ ଦେଖୁଛେ ସଂକ୍ରମଣ ଅଧିକ? ନାଇଁ, ତାକୁ ସେମିତି ଡାଟା ଆପଣ ଦେଖନ୍ତୁନି। ଆମେ ଯଦି ଦେଖିବା ଯେ 2 ଡୋଜ୍ ଭ୍ୟାକ୍ସିନେସନ୍ ହେଇଛି, 2 ଡୋଜ୍ ଭ୍ୟାକ୍ସିନ୍ କଲେ ଇମ୍ୟୁନାଇଜେସନ୍ ହେବ, ଇମ୍ୟୁନ୍ ପୋଟେନ୍ସି ବଢ଼ିବ, ଇମ୍ୟୁନ୍ ମେମୋରି ରହିବ, ତେଣୁ 2 ଡୋଜ୍ର ଯେଉଁ 14 ପରେ ଭ୍ୟାକ୍ସିନେସନ୍ ସେଇଟା କେତେ ପରସେଣ୍ଟେଜ୍ ହେଉଛି ଦେଖାଯାଉଛି। ଆପଣ ଆଜି ମୁଁ ଭ୍ୟାକ୍ସିନ୍ ନେଇଗଲି ମୁଁ କାଲି ପ୍ରୋଟେକ୍ଟେଡ୍ ନୁହଁ, କିନ୍ତୁ 14 ପରେ ବି ସାର୍ ଆମ ରାଜ୍ୟରେ 9,000 ଅଧିକ ଲୋକ ସଂକ୍ରମିତ। ଆପଣ ପରସେଣ୍ଟେଜ୍ ଦେଖନ୍ତୁ, କେତେ ଭ୍ୟାକ୍ସିନେସନ୍ ନେଲେଣି, କେତେ ହେଲେଣି, ମୁଁ ସେଭଳିଆ କହିଦେଇଥିଲି ନା, 100% ପ୍ରୋଟେକ୍ସନ୍ ଆପଣଙ୍କର ଭ୍ୟାକ୍ସିନେସନ୍ ନଥିଲେ ବି ଆପଣଙ୍କ ପ୍ରୋଟେକ୍ସନ୍ ଅଛି। 2 ଆପଣଙ୍କର ସିମ୍ପଟମ୍ସ କେତେ ହେଉଛି, କେତେ ସିରିୟସ୍ ରୋଗୀ ଯାଉଛନ୍ତି, ସେକୁ ସମସ୍ତଙ୍କୁ ସବୁ ଜିନିଷଟାକୁ ନେଇକି ଆମକୁ ଇଭାଲ୍ୟୁଏଟ୍ କରିବାକୁ ପଡ଼ିବ। ପ୍ଲେଟଲେଟ୍ର ଅଭାବ ପଡ଼ିବ କି ଆପଣଙ୍କୁ, ଡେଙ୍ଗୁ ରୋଗୀ ବଢ଼ିବାର ଲାଗିଛନ୍ତି? ବର୍ତ୍ତମାନ ତ ଅଭାବ ପଡ଼ୁନି ନା, ଆଗକୁ କାଇଁ, ଯଦି ବୃଦ୍ଧି ପାଇଲେ ଆମେ ବି ଚେଷ୍ଟା କରିବା ନା ସେଇଟାକୁ ରଖିବାକୁ। ଶୁଣନ୍ତୁ, ଆମର ଏଇଟାକୁ ଆମେ ସଦାବେଳେ ରିପିଟ୍ କରୁଛେ, ଆମେ ସବୁଦିନ ଦେଖୁଛେ ରାଜ୍ୟମାନଙ୍କରେ ବଢ଼ୁଛି, ବୁଝିପାରିଲୁ? ଯଦି ବଢ଼ୁଛେ ଆମେ ଆମର ପ୍ରିପେୟାର ହେଇକି ରହିବା, ଆମେ ତ ସବୁଦିନ କରୁଛେ, ଆମର ପଜିଟିଭିଟି ରେଟ୍ ଦେଖୁଛେ, ସବୁ ଜାଗାରେ ଟେଷ୍ଟ ହେଉଛି, କେଉଁ ଜାଗାରେ ଟେଷ୍ଟ ଆମେ ବନ୍ଦ କରିନେ, ଆଗକୁ ଆଉ ଅଧିକା ଟେଷ୍ଟ କରିବାକୁ ଯାଉଛେ, ତେଣୁ ଯଦି ଟେଷ୍ଟ ଆଗକୁ ଅଧିକା କରିବାକୁ ଯାଉଛେ ଆମେ ତ ନିଶ୍ଚୟ ଯେଉଁଟା କୁହାଯାଏ ଫିଲ୍ଟ୍ରେସନ୍ କଲା ଭଳିଆ ଆମେ ତାକୁ ବାହାର କରିବା, ଆମର କେତେ ଇନଫେକ୍ସନ୍ ହେଉଛି। ଯଦି ଇନଫେକ୍ସନ୍ ଅଧିକା ବଢ଼ିବ, ଯାହା ସର୍ଭେଲାନ୍ସ ଆକ୍ଟିଭିଟି ଅଛି, ଯାହା ପଦକ୍ଷେପ ନେବା କଥା ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ।